দিব্যি ছাড়ো দিব্যি ସ୍ପଣ୍ଡିଲାଇଟିସ୍ ବି ଟିକେ ଅଛି ଆପଣଙ୍କର ବେଶୀ କେଉଁପଟେ ପେନ୍ ହେଉଛି ରାଇଟ୍ ସାଇଡ୍ ତ ଲେଫ୍ଟଟା ଛୋଟ ଅଛି ଆପଣଙ୍କର ଦେଖନ୍ତୁ ଏପଟେ ରାଇଟ୍ ପଟେ ଅଧିକା ପ୍ରେସର ଦେଉନାହାନ୍ତି ତ ଲେଫ୍ଟରେ ଅଧିକା ଦେଉଛନ୍ତି ଟିକେ ଲେଫ୍ଟ ଛାଡ଼ନ୍ତୁ ପୁରା ଟିକେ ଉଠିକି ଦେଖିଲି କେମିତି ଲାଗୁଛି ସାଇଲେନି ସବୁବେଳେ ଉଠିଲି କଡ଼ ମାଡ଼ି ଉଠିଲି ସେ ଉଠିଲେ ଅଧିକା ପେନ୍ ହେଇଯିବ ଦେଖିଲି।